ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମଞ୍ଜାରେ ଗୋଟେ ରେସିପି ବନେଇବା। ମଞ୍ଜା ବୁଟ ନଡ଼ିଆ ଦେଇକି ବନେଇବା। ଚାଲନ୍ତୁ। ପ୍ରଥମେ ଏମିତି ଏମିତି ତାକୁ ଦୁଇ ଫାଳ କରିଦେବେ, ତା ଦେହରେ ଚୋପା ଛଡ଼େଇ ଦେବେ। ତାପରେ ତାର ସୂତା ଫୁତା ସୂତାରା ବାହାର କରିଦେବେ। ଏମିତି ପତଲା ପତଲା କରି କାଟିଦେବେ, ସରୁ ସରୁ କରି, ଯାହାଫଳରେ କ'ଣ ହେବ, ତାକୁ କିଛି ଆଉ ଛୋଟ ଛୋଟ ଟିକ ଟିକ କରି କାଟିବାକୁ ପଡ଼ିବନି। ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇକି ସମୟ 5 ମିନିଟ୍ ଭଳିଆ ରଖିଦେବେ। 5 ମିନିଟ୍ ଭଳିଆ ରଖିଦେଲେ କ'ଣ ହେବ, ସିଏ କିଛି ସମୟ ତା ପାଣି ଛାଡ଼ିଯିବ, ପାଣି ସେ ନରମ ହେଇଯିବ। ନରମ ହେଲା, ନରମ ହେଇଛି, ଏମିତି କିଛି ସମୟ ରଖିଦେବେ। ତା ଭିତରେ, ସେଇ ଭିତରେ ମୁଁ ଆଳୁ କାଟି ଦେଇଥିଲି। ତାପରେ ଆଳୁ କାଟି ଦେଇଥିଲି, ମସଲା କରିଦେଇଥିଲି ତା ଭିତରେ। ସେଇ ଭିତରେ ଦେଖନ୍ତୁ, ପାଣି କେମିତି ବାହାରିଗଲା ଭଲ ଭାବରେ। ତାପରେ ତାକୁ ସିଝେଇବା। ତା ଦେହରେ କ'ଣ, ଏମିତି ଚିପୁଡ଼ି ଚିପୁଡ଼ିକି ଧୋଇ ଦେଇକି ସିଝେଇବା। ସେଥିରେ ଲୁଣ ହଳଦୀ ପକାଇବା। ତାପରେ ସେଇ ଭିତରେ ସିଝିଲା ଭିତରେ ତା ଦେହରେ ସେଥିରେ ଏପଟେ ବୁଟ ବସେଇ ଦେଇଥିଲି। ତା ପାଇଁ ଗୋଟେ ମସଲା ରେଡ଼ି କରିଥିଲି, ଯେମିତିକି ପିଆଜ, ରସୁଣ, ଅଦା ଆଉ ଡାଲଚିନି ଖଣ୍ଡେ, ଜିରା ଖଣ୍ଡେ, ସେତିକିରେ। ତାପରେ ଆଳୁ ଏମିତି କାଟିକି କାଟିଥିଲି, ନଡ଼ିଆ କୋରା ହେଇଥିଲା, ସେଇ ଭିତରେ ମଞ୍ଜାଟା ସିଝି ଯାଇଥିଲା। ତାପରେ କ'ଣ କରିବା, ଗୋଟେ ସେମିତି ଗାଳି ଦେବା। ତାପରେ ପ୍ରଥମେ କ'ଣ କରିବା, ରସଟାକୁ ଚିପୁଡ଼ି ଦେଇକି ରଖିଦେବା, ନଡ଼ିଆ ରସଟାକୁ। ତାପରେ ଗୋଟେ କଡ଼େଇରେ ତେଲ ଦେବା, ସେଥିରେ ଟିକେ ଚିନି ଦେବା। ଚିନି ଟିକେ ଲାଲ ହେଲା ପରେ ତାପରେ ସେଥିରେ କଟା ପିଆଜ ପକାଇବା। ପିଆଜ ଟିକେ ଲାଲ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ସେଥିରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇଲେ, ଆପଣ ତ ଜାଣିଛନ୍ତି, ମୁଁ ସବୁବେଳେ କହେ କଲର୍ଟା ଭଲ ଆସିବ ବୋଲି। ଆପଣ ସେମିତି ତାପରେ ମସଲା ପକାଇବା, ସାଙ୍ଗେ ସାଙ୍ଗେ ମସଲା ପକାଇବା। ମସଲାକୁ ଭଲ ଭାବରେ କଷିବା। ସେଥିରେ ଖାଲି ଏମିତି ଟମାଟୋ ପକାଇବେ, ଲୁଣ ପକାଇବେ, ହଳଦୀ ପକାଇବେ ଆଉ ଧନିଆ ଗୁଣ୍ଡ ଟିକେ ପକାଇବେ। ଆଉ କିଛି ଦରକାର ନାହିଁ। ତାକୁ ଭଲ ଭାବରେ କଷିବେ। ଭଲ ଭାବେ କଷିକି ତାକୁ ଏଇ ଯେଉଁ କଟା ଆଳୁକୁ ଦେବେ। ଆପଣମାନେ ଛାଣିକି ଦେଇପାରିବେ ଆଳୁକୁ, ନହେଲେ ମୁଁ କାଟିକି ସେମିତି କଷି ଦେଇଥିଲି। ତାପରେ କଷି ହେଇଗଲା ମସଲା, ତା ଭିତରେ ନଡ଼ିଆ ରସ ପକାଇଥିଲି। ନଡ଼ିଆ ରସ କଷି କଷି ହେଇଗଲା ପରେ ଏମିତି ଭାବେ ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି। ତାପରେ ମଞ୍ଜାଟାକୁ ପକାଇବେ, ସିଝା ମଞ୍ଜାକୁ ପକାଇବେ। ପକାଇ ପକାଇକି କଷି କଷିକି ବୁଟ ମଞ୍ଜାକୁ ଭଲ ଭାବରେ କଷିବେ। ଏମିତି କଷି ଦେଇକି ପାଣି ଦେଇଦେଇଥିଲି। ତାପରେ ଦେଖନ୍ତୁ କେମିତି ତା କଲର୍ ଦେଖାହେଉଛି, ସିଝିଗଲାଣି। ଦେଖନ୍ତୁ, ତା ଧନିଆ ପତ୍ର ପକାଇ ଦେଇଥିଲି। ଯଦି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।